I Kids. ସାବାସ୍ ଠେକୁଆ। ଗୋଟିଏ ବିରାଟ ଘଞ୍ଚ ଜଙ୍ଗଲ ଥାଏ। ସେଇ ଜଙ୍ଗଲର ରାଜା ସିଂହ ପଶୁମାନଙ୍କୁ ମନ ଇଚ୍ଛା ମାରି ଖାଉଥାଏ। ପଶୁମାନେ ଭୟରେ ଜୀବନଯାପନ କରୁଥାନ୍ତି। ସେମାନଙ୍କ ମନରେ ଭାଳେଣି ପଡ଼ିଲା। ପଶୁମାନେ ଗୋଟେ ଉପାୟ ଚିନ୍ତା କରି ଗୋଟିଏ ସଭା କଲେ। ସେ ସଭାକୁ ରାଜା ସିଂହକୁ ମଧ୍ୟ ଡକାଇଲେ। ଆଜ୍ଞା, ଆପଣ ପ୍ରତିଦିନ ମନ ଇଚ୍ଛା ଆମମାନଙ୍କୁ ଶିକାର କରୁଛନ୍ତି, ସେଥିପାଇଁ ଆମେ ନିର୍ଭୟରେ ଚଳିପାରୁନୁ। ଆଚ୍ଛା, ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ସେଥିପାଇଁ ଆମେମାନେ ଚିନ୍ତା କରିଛୁ, ଆପଣ ସବୁଦିନ ଶିକାର କରିବେ କାହିଁକି? ବରଂ ଆମେ ପ୍ରତିଦିନ ପାଳି କରି ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ଖାଦ୍ୟ ହିସାବରେ ପଠାଇବୁ। ଆପଣ ତାକୁ ଖାଇବେ, ଅନ୍ୟ ପଶୁମାନେ ନିର୍ଭୟରେ ରହିପାରିବେ। ପ୍ରସ୍ତାବ ତ ଠିକ୍ ଲାଗୁଛି। ମୋତେ ଆଉ ଶିକାର କରିବାକୁ ପଡ଼ିବନି, ଘରେ ଆସି ଖାଦ୍ୟ ମିଳିଯିବ। ଠିକ୍ ଅଛି, ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି। ଏମିତି ପ୍ରତିଦିନ ଗୋଟିଏ ଲେଖା ଜନ୍ତୁ ସିଂହ ପାଖକୁ ଖାଦ୍ୟ ହିସାବରେ ଯାଏ। ଦିନେ ଗୋଟେ ଠେକୁଆର ପାଳି ପଡ଼ିଲା। ଠେକୁଆ ସିଂହ ପାଖକୁ ମନ ଦୁଃଖରେ ଯାଉଥାଏ। ମୋତେ ତ ସିଂହ ମାରି ଖାଇବା ନିଶ୍ଚିତ। ଶୀଘ୍ର ଯାଇ ତାକୁ ଖୁସି କରିବା କ'ଣ ଦରକାର? Oh yeah! ଏଡ଼ିକି ଟିକିଏ ଠେକୁଆ, ମୋ ଜଳଖିଆକୁ ବି ନିଅଣ୍ଟ, ସେଥିରେ ପୁଣି ଆସୁଛୁ ଦ୍ୱିପ୍ରହରକୁ। କ'ଣ ପାଇଁ ଡେରି କଲୁ? ସେଇ କଥା କହୁଛି ମହାରାଜ, ଆସିଲା ବେଳେ ବାଟରେ ଗୋଟେ ସିଂହ ମୋତେ ଖାଇବାକୁ ଧରିଥିଲା। କ'ଣ ହେଲା? ମୋ ଖାଦ୍ୟକୁ ଆଉ ଜଣେ ଖାଇବ? ତାର ଏଡ଼େ ସାହସ? କିଏ ସେ ବଦମାସ? ମହାରାଜ, ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ସେ ଦେଖିବାକୁ ଠିକ୍ ଆପଣଙ୍କ ପରି। ମୋତେ କହିଲା, କୁଆଡ଼େ ଯାଉଛୁ? ମୁଁ କହିଲି, ଆଜି ମୋ ପାଳି, ମହାରାଜାଙ୍କ ପାଖକୁ ଯାଉଛି। ମୋ କଥା ଶୁଣି ସେ କହିଲା, ଏ ଜଙ୍ଗଲରେ ମୁଁ କେବଳ ଜଣେ ରାଜା, ଆଉ କେହି ନାହିଁ। ଏଣିକି ମୋ ପାଖକୁ ପାଳି କରି ସମସ୍ତେ ଆସିବ। କ'ଣ ହେଲା? ମୁଁ ତାକୁ କଥା ଦେଇ ଆସିଛି, ଆପଣଙ୍କୁ ଦେଖା କରି ତା ପାଖକୁ ଫେରିଯିବି। ସେ ମୋତେ ଖାଇବ। କୋଉଠି ଅଛି ସେ ବଦମାସ? ମୋତେ ଦେଖେଇ ଦେ, ତା ରାଜା ପଣିଆ ଛଡ଼େଇ ଦେବି। ଆସନ୍ତୁ ମହାରାଜ। ମହାରାଜ, ଦେଖିଲେ ଦେଖିଲେ, ଆପଣଙ୍କୁ ଦେଖି ସେ କେମିତି କୂଅ ଭିତରକୁ ଚାଲିଗଲା। ଆପଣ ସାବଧାନ ରୁହନ୍ତୁ, ମୋତେ କିନ୍ତୁ ଭାରି ଡର ଲାଗୁଛି। ମୁଁ ତୋ ପାଖରେ ଅଛି, ତୋର ଡରିବାର କିଛି ଦରକାର ନାହିଁ। ସେ ଭାବିଛି କୂଅରେ ଲୁଚିଲେ ରକ୍ଷା ପାଇଯିବ। ବୁଦ୍ଧି ଯାହାର, ବଳ ତାହାର। Thanks for watching.